ଆମ ଘର ପାଖରୁ 50 ମିଟର ଦୂରରେ ଗୋଟେ ବିଲ୍ଡିଂ ଥିଲା। ସେହି ବିଲ୍ଡିଂ ପାଖରେ ଗୋଟିଏ ଲାଇଟ୍ ଖମ୍ବ ଥାଏ। କିଛିଦିନ ସେଠି ଗୋଟେ ପରିବାର ରହୁଥିଲେ, ମୁଁ ଦେଖିଥିଲି। କିନ୍ତୁ କିଛିଦିନ ହେବ ସେମାନେ ଘର ଖାଲି କରିଦେଇଥିଲେ। ସେମାନେ କାହିଁକି ଗଲେ, କୁଆଡ଼େ ଗଲେ, ସେଗୁଡ଼ିକ ମୋ ମସ୍ତିଷ୍କ ପରିସୀମା ବାହାରେ। ଘରଟି ଅବଶ୍ୟ ବନ୍ଦ ଥିଲା, କିନ୍ତୁ ତା'ର ସିଡ଼ି ପଦାକୁ ବାହାରିଥାଏ। ମୁଁ ଭାବିଲି ସେଠି ଯାଇ କୁସ୍ତି କରିବା ଠିକ୍ ହେବ। ତେଣୁ ଡମ୍ବଲ ସହ ପାଣି ବୋତଲ ଧରି ମୁଁ ଚାଲିଲି ଛାତ ଉପରକୁ। ସେଠି ଗୋଟେ ଭଙ୍ଗା ଚେର ପଡ଼ିଥାଏ। ମୁଁ ସେଠି ବସିଗଲି। ଜାତୀୟ ରାଜପଥରୁ ବହୁତ ଜୋରରେ ପବନ ବହୁଥାଏ। ଭାରି ଶାନ୍ତି ଲାଗିଲା ସେଠି ବସି ଆଉ ମୋବାଇଲରେ ଗୀତ ଲଗେଇଲି। ମୁଁ ଆରମ୍ଭ କଲି ବ୍ୟାୟାମ। ସମୟ 7ଟା ହୋଇଥାଏ। କିଛି ସମୟ ଗଲା ପରେ ମୋ ମୋବାଇଲରେ ଗୀତ ଅଟୋମେଟିକ୍ ବଦଳିବାରେ ଲାଗିଲା। ବୋଧ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି ହୋଇଥିବ। ଏତେ ଗୁରୁତ୍ୱ ନ ଦେଇ ମୁଁ ମୋ କାମରେ ଧ୍ୟାନ ଦେଲି। କିନ୍ତୁ ଏହି ଧ୍ୟାନ ଭାଙ୍ଗିବା ପାଇଁ ମୋର ବେଶୀ ସମୟ ଲାଗିନଥିଲା। କିଛି ସମୟ ପରେ ମୋତେ ଗୋଟେ ଶବ୍ଦ ଶୁଭିଲା, ଯାହା ପାଉଁଜିର ଶବ୍ଦ ଥିଲା। ଦିନରେ ପାଉଁଜିର ଶବ୍ଦ ଯେ କୌଣସି ପୁରୁଷ ହୃଦୟରେ ପ୍ରେମର ଭାବନା ଜାଗ୍ରତ କରୁଥିବା ବେଳେ ରାତିରେ ଏହି ଶବ୍ଦ କୌଣସି ଅଶରୀର ହୋଇଥାଏ ବୋଲି ପ୍ରବାଦ ରହିଛି। ଏ କଥା ମୁଁ କହୁନି, ଆପଣ ଯଦି ହରର ଫିଲ୍ମ ଦେଖନ୍ତି ତ ନିଶ୍ଚୟ ଜାଣିଥିବେ। ଦ୍ୱିତୀୟ ଥର ଛାତ ଉପରେ ମୋ ସହ ଏମିତି କିଛି ଅଜବ ହେଲା ପରେ ସ୍ୱାଭାବିକ ମୋ ମନ ମଧ୍ୟ ଭୟରେ ଗୁଞ୍ଜି ଉଠିଥିଲା। ମୁଁ ତା'ପରେ ପାଣି ପିଇବା ପାଇଁ ବୋତଲ ଉଠାଇଲା ବେଳେ ଦେଖିଲି ବୋତଲରେ ଜମାରୁ ପାଣି ନଥିଲା। ଭାରି ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୋ ବୋତଲ ଭର୍ତ୍ତି କରି ମୁଁ ଆଣିଥିଲି, ଜମାରୁ ପାଣି ପିଇନାହିଁ। ପୁରା ବୋତଲ କେମିତି ଖାଲି ହେଲା? ହଁ, ମୁଁ ଟିକେ ଭୁଲିଯାଏ, କିନ୍ତୁ ଏତିକି ନିଶ୍ଚିତ ଥିଲି ଯେ ମୁଁ କେବେ ବି ପୁରା ବୋତଲ ପାଣି ପିଇ ନାହିଁ। ଏସବୁର ଭୟ ଚରମ ଶୀର୍ଷରେ ସେତେବେଳେ ପହଞ୍ଚିଲା, ଯେତେବେଳେ ମୁଁ ଦେଖିଲି ମୋ ଛାଇ ମୋଠୁ ବ୍ୟତିକ୍ରମ ଅନୁସାରେ କ୍ରିୟା କରୁଛି। ଅର୍ଥାତ୍ ମୁଁ ଯେତେବେଳେ ଚାଲୁଥିଲି, ମୋ ଛାଇଟି ସେମିତି ସ୍ଥିର ଥିଲା। ଏଇଟା ସତ ନା ଭ୍ରମ, ଭାବିବା ମୋ ମସ୍ତିଷ୍କ ବନ୍ଦ କରିଦେଇଥିଲା। ଡରରେ ମୋ ଦେହ ଝାଳରେ ଓଦା ହୋଇସାରିଥିଲା। ମୁଁ ଦୌଡ଼ି ଦୌଡ଼ି ଘରକୁ ଚାଲି ଆସିଲି। ଘରେ ଏକା ମୋ ଭଉଣୀ ହିଁ ଥିଲା। ମାମୁଁ ଓ ମା ଛାତ ଉପରେ ହିଁ ଥିଲେ। ଘରେ ଆସି ଲଥ୍‌କିନା ବସିପଡ଼ି ଟିକେ ଭାବପ୍ରବଣ ହେଇଗଲି। ଯାହା ଛାତ ଉପରେ ଅନୁଭବ କରିଥିଲି, ତାହା ଭାବିଲେ ଲୋମ ଟାଙ୍କୁରି ଉଠୁଥିଲା। ପ୍ରଥମ ଥର ପାଇଁ ମୋ ଜୀବନରେ ଏମିତି କିଛି ଅନୁଭୂତି କରିଥିଲି। ମୋ ଭଉଣୀ ଆସି ମୋର କ୍ଳାନ୍ତ ଥିବା ଅବସ୍ଥା ଦେଖି ଟିକେ ଚପଳାମି ଢଙ୍ଗରେ ପଚାରିଲା, "କ'ଣ ହେଲାରେ ଟୋକା? ଅଧିକ କୁସ୍ତି କରି ହାତ ଗୋଡ଼ ଦରଜ ହେଉଛି କି?" ଟିକେ ବିରକ୍ତ ହେଇ ଭାବିଲି, ୟାକୁ ଛାତ ଉପରେ ଘଟିଥିବା ଯଦି ସମସ୍ତ କଥା କହିବି, ତେବେ ଏ ମୋତେ ଡରୁଆ କହି ଚିଡ଼େଇବ। ତାପରେ ଭାବିଲି, ଚିଡ଼ାଉ, କିନ୍ତୁ ମୁଁ ତ ସତ କହୁଛି। ମୋ ଭଉଣୀ ପଚାରିଲା, "ପୁଣି କ'ଣ ହେଲାରେ, କହ।" ତାପରେ ମୁଁ ଆରମ୍ଭ କଲି ଛାତ ଉପରେ ଘଟିଥିବା ସମସ୍ତ ଘଟଣା। ଆମୂଳଚୂଳ ରୂପେ ବର୍ଣ୍ଣନା କଲି। ସବୁକିଛି ଶୁଣି ସେ କିଛି ସମୟ ଚୁପ୍ ରହିଲା। ଟିକେ ଚଢ଼ା ଗଳାରେ କହିଲା, "ତା' ମାନେ ତୁ ସେଇ ଛାତକୁ ଯାଇଥିଲୁ, ଯେଉଁଠି ପାଏଲ ଆତ୍ମହତ୍ୟା କରିଥିଲା?" "କୋଉ ପାଏଲ? କେବେ ମରିଥିଲା?" ଟିକେ ଚମକି ପଡ଼ି ପଚାରିଲି ମୁଁ। ଆଉ ସେ ଆରମ୍ଭ କଲା କାହାଣୀ, "ତୁ ଯେଉଁ ଛାତକୁ ଯାଇଥିଲୁ, ସେଠି ବର୍ଷ ତଳେ ଗୋଟେ ପରିବାର ରହୁଥିଲେ। ତାଙ୍କରି ଗୋଟିଏ ଝିଅ ଥିଲା, ତା' ନାଁ ପାଏଲ। ପାଠ ପଢ଼ା ସରିଗଲା ପରେ ପାଏଲ ଘରେ ହିଁ ରହୁଥିଲା ଆଉ କିଛି ଛୁଆକୁ ଟ୍ୟୁସନ୍ କରୁଥିଲା। ତାଙ୍କରି ପଡ଼ିଶା ଘର ପୁଅକୁ ସେ ଭଲ ପାଉଥିଲା। ତା' ନାଁ କାଳୁ। କିନ୍ତୁ ପୁଅଟି ଥିଲା ଅପାଠୁଆ, ମଦୁଆ, ଅଶିକ୍ଷିତ, ବେରୋପଯୋଗିଆ, ଅର୍ଥାତ୍ ବେରୋଜଗାରିଆ। ସ୍ୱଭାବତଃ କୌଣସି ଅଭିଭାବକ ଚାହିଁବେନି ତାଙ୍କ ଝିଅକୁ ଗୋଟେ ନଷ୍ଟ ପ୍ରକୃତିର ପୁଅ ହାତରେ ଟେକି ଦେବାକୁ। ତେଣୁ ପାଏଲର ଅଭିଭାବକ ଏସବୁ ଜାଣି ପାଏଲକୁ ବାରଣ କଲେ। କିନ୍ତୁ ପାଏଲ ଭାରି ଜିଦ୍ ଥିଲା। ସେ କାଳ ସହ ଘର ଛାଡ଼ି ଚାଲିଯିବାକୁ ଯୋଜନା କଲା। ଦିନେ ରାତିରେ ଦୁହେଁ ବାହାରିବା ସମୟରେ ପାଏଲର ଘର ଲୋକ 2 ଜଣଙ୍କୁ ଧରିନେଲେ ଓ ପାଏଲକୁ ବହୁତ ମାରିଲେ। ପାଏଲ ସେ ଦିନ ରାଗରେ ଅଥବା ଦୁଃଖରେ ତାଙ୍କରି ଘରେ ଥିବା କୀଟନାଶକ ଔଷଧକୁ ପାଣିରେ ଗୋଳେଇ ପିଇଦେଲା। ତାକୁ ସଙ୍ଗେ ସଙ୍ଗେ ଏମ୍କେସିଜି ମେଡ଼ିକାଲ ନିଆଗଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ବିଷ ପାଏଲର ପୂରା ଶରୀରରେ ମିଶି ସାରିଥିଲା। ଚିକିତ୍ସା ସମୟରେ ତାର ମୃତ୍ୟୁ ହେଲା। ଶବ ବ୍ୟବଚ୍ଛେଦ କରି ତା ଶବଦାହ କରିଲେ ତାଙ୍କ ଅଭିଭାବକ। ଗୋଟିଏ ବୋଲି ଝିଅର ଅକାଳ ମୃତ୍ୟୁ ପରେ ସେମାନେ ଏହି ଗାଁ ଘର ଛାଡ଼ି ଚାଲିଗଲେ। ବୋଧେ ସେ ପାଏଲର ପ୍ରେତାତ୍ମା ସେହି ଘରେ ରହୁଛି, କାରଣ ସେଠିକା ପାଖ ଆଖ ଲୋକ ମଧ୍ୟ କୁହନ୍ତି, ରାତିରେ ସେଠି କାହାରି କାନ୍ଦିବା ଶବ୍ଦ ଶୁଣାଯାଏ। ଭାଇ, ତୁ ଯିବୁ ନାହିଁ ସେଠିକି କହି ମୋ ଭଉଣୀ ଚାଲିଗଲା ରୋଷେଇ ଘରକୁ। ସେଇ କାହାଣୀ ଶୁଣି ମୋତେ ପାଏଲ ଉପରେ ଭାରି ଦୟା ଆସିଲା। ବିଚାରୀ ମିଛ କାରଣ, ମିଛ ଭଲ ପାଇବାର ଆଶାରେ ନିଜର ସୁନ୍ଦର ଭବିଷ୍ୟତ ସହ ମା ବାପାଙ୍କ ସମ୍ମାନ ଆଉ ଭଲ ପାଇବା ନଷ୍ଟ କରିଦେଲା। କିଛି ସମୟ ପରେ ମୁଁ ମୋ ସାଙ୍ଗ ସହ ମିଶି ଛାତକୁ ଯାଇ ସେଠି ଡରରେ ଭୁଲି ଯାଇଥିବା ମୋବାଇଲ ଆଉ ଡମ୍ବଲ ନେଇ ଆସିଲି। ୟା ଭିତରେ 3 ବର୍ଷ ବିତି ସାରିଲାଣି। କେବେ ବି ଯାଇନି ମୁଁ ସେ ଛାତକୁ। ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।